ଦେଖନ୍ତୁ ଦୋସା ମସଲା ତିଆରି ହବ। ଜିରା ପକାଗଲା ଦେଖନ୍ତୁ ପକା ହଉଛି, ଗିରେଇ ପକା ହଉଛି। ଦେଖନ୍ତୁ ଆଳୁ ପଡ଼ିବ, ଆଳୁ ପକାଗଲା ଦେଖନ୍ତୁ। ଦେଖନ୍ତୁ ଦୋସା ମସଲା କେମିତି ତିଆରି ହଉଛି। ଗରମ ମସଲା ପଇଲା, ଗରମ ମସଲା ପଇଲା, ବଟର ଜୁସ୍ ପଇଲା ଦେଖନ୍ତୁ, ବଟର ଜୁସ୍ ପଇଲା। ତାପରେ ଧଣିଆ ପତ୍ର ଏଠି ପଇଲା ଦେଖନ୍ତୁ। ତାପରେ ଦେଖନ୍ତୁ ବାଦାମ ପଡ଼ିବ, ବାଦାମ ପଇଲା। ତାପରେ ଦେଖନ୍ତୁ ଗାତରେ ପାଖରେ ଶିମଲା ଲଙ୍କା ପଇଲା ଦେଖନ୍ତୁ, ଶିମଲା ଲଙ୍କା ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୋସା ମସଲା ତିଆରି ହେଉଛି ଦେଖନ୍ତୁ। ତିଆରି ହେଉଛି ସୁନ୍ଦର ଭାବରେ ମସଲା ରେଡି ହେଇଗଲା।